ନମସ୍କାର, ମୁଁ ସବିତା ଚମ୍ପତି, ରସୁଲଗଡ଼ 19 ନମ୍ବର ୱାର୍ଡ଼ର ଜଣେ ମେମ୍ବର। ତେଣୁକରି ମୁଁ ସମାଜସେବୀ। ଆଉ ମୁଁ ପୂର୍ବତନ ଯୋଗେନ୍ଦ୍ର ଚମ୍ପତିଙ୍କ ବୋହୂ। ମୁଁ ସବୁବେଳେ ଚାହେଁ, ବାପା ଆମର ବହୁତ କିଛି ଗାଁ ଲୋକଙ୍କ ପାଇଁ କରିଛନ୍ତି। ବାପାଙ୍କର ଅବଦାନ ବହୁତ, ତାହା ବି ଅତୁଳନୀୟ, କହିହେବନି। ତାଙ୍କର ଯେତିକି ତ୍ୟାଗ, ଯେତିକି ସାନ୍ତ୍ୱନାବୋଧ କଥା, ବାପାଙ୍କ ଭଳିଆ ଆଉ ଜଣେ ମଣିଷ ମୁଁ କାହିଁକି ରସୁଲଗଡ଼ରେ 19 ନମ୍ବର ୱାର୍ଡ଼ରେ ମୁଁ ଦେଖିପାରୁନି। ତେଣୁକରି ମୋ ବାପାଙ୍କର ନାଁ ରଖିବା ପାଇଁ ମୁଁ ବି ଲୋକଙ୍କ ପାଇଁ ସେବା କରେ, ବହୁତ ସେବା କରିଛି। ଏଇ ଆମର ହେଇଥିଲା ଏଠି ଯେଉଁ ଲକଡାଉନ୍ ଟାଇମ୍ରେ, ମୁଁ ବହୁତ ଲୋକଙ୍କ ପାଇଁ ଖାଇବାକୁ ଦେଇଛି, ଲୋକଙ୍କ ପାଇଁକି କପଡ଼ା ବି ମଧ୍ୟ ନେଇକି ଦେଇଛି। ତାପରେ ପାଣି, ଆମେ ପାଣି ଯେତେ ଯେତେ ଯେଉଁଠି ପାଣି ଦରକାର, ଆମେ ସେଠି ପାଣି ବଣ୍ଟନ କରିଛୁ। ତେଣୁକରି ଲୋକଙ୍କ ପାଇଁକି ଆମର କାମ ହେଲା ଆମେ ଲୋକଙ୍କ ପାଇଁ କିଛି କରିବା। ଲୋକଙ୍କ ପାଇଁ କଲେ ଲୋକ ଖୁସି ହେବେ। ଆଉ ଆମେ ଯେ ଖାଲି ଆମେ ନିଜ ପାଇଁକି ଭୋଟ୍ ନେଇଯାଇକି ଆମେ ଆମ ଘରେ ବସିବା, ସେଇଟା କେବେ ସମାଜ ସେବାର ଲକ୍ଷଣ ନୁହେଁ। ତିନି ପ୍ରାର୍ଥୀ ଠିଆ ଠିଆ ହେଇଛନ୍ତି। ତେଣୁକରି ଯିଏ ଗାଁ ପ୍ରତି ଭଲ କାମ କରିବେ, ଆମେ ତାଙ୍କୁ ହିଁ ଭୋଟ୍ ଦେବୁ। ଆମେ ତ ବିଜେଡ଼ି ସବୁଥରିକ ଆମର ଜିତି ଆସୁଛନ୍ତି। ବିଜେଡ଼ି ପ୍ରାର୍ଥୀ ଆମର ଠିଆ ହେଉଛନ୍ତି। ତେଣୁକରି ସମସ୍ତେ ଯଦି ଠିକ୍ସେ କାମ କରିବେ, ସମସ୍ତେ କାମ କରିବାକୁ ମାନେ ଉତ୍ସାହ ଦେଉଛନ୍ତି। କିନ୍ତୁ ଆମେ ଚାହୁଁଛୁ କି ଯିଏ ଆମର ଠିକ୍ସେ ଭଲ କାମ କରିବେ, ଆମେ ତାଙ୍କୁ ମନୋନୀତ କରିବୁ। ଆମ ଗାଁର ମୁଖ୍ୟ ସମସ୍ୟା ହେଲା, ଗୋଟେ ଗାଁରେ ଗୋଟେ ଶୌଚାଳୟ ନାହିଁ। ଗାଁରେ ପିଲା, ଛୋଟ ଛୋଟ ପିଲାମାନେ, ଗୋଟେ ପାର୍କ ବି ଆମର ନାହିଁ। ପାର୍କଟିଏ ଥିଲେ ଛୋଟ ଛୁଆମାନେ ସମସ୍ତେ ଯାଉଛନ୍ତି ସିଆଡ଼େ ଶହୀଦନଗର ଆଡ଼େ ପଳାଉଛନ୍ତି। କିନ୍ତୁ ସିଏ ଚାହିଁଲେ ଆମ ଗାଁର ଲୋକ ଏଇଠି ବି ଛୋଟ ଛୁଆଙ୍କୁ ନେଇ ଖେଳେଇ ପାରନ୍ତେ, ସେ କଥା ନାହିଁ। ଆମର ଡ୍ରେନ୍ ସିଷ୍ଟମ୍ ତ ସବୁବେଳେ ଖରାପ। ରାସ୍ତା ଉପରେ ଲୋକମାନେ ଅଳିଆ ପକାଇବେ, କିନ୍ତୁ ତାଙ୍କର ସୁବିଧା ଆମର ସେମିତି କିଛି ନାହିଁ। ଆଉ ରହିଲା ପାଣି। ପାଣି ତ ସବୁବେଳେ ପାଣିର ଅସୁବିଧା ବି ହେଉଛି। ତେଣୁ ଆମେ ଚାହୁଁଛୁ, ଯିଏ ଆମ ୱାର୍ଡ଼ରେ ଠିଆ ହେଉଛନ୍ତି, ସେମାନେ ଜାଣିବା ଦରକାର ଆମ ଗାଁ ପାଇଁ କେମିତି ସୁବିଧା ହେବ, ସେ ଜିନିଷଟା ସେ କରନ୍ତି। ଆମ 19 ନମ୍ବର ୱାର୍ଡ଼ର ସବୁବେଳେ ଚିନ୍ତା କରିବା ଦରକାର ଯେ ପ୍ରକୃତ କାମ କିଏ କରିପାରିବେ, ଆମେ ଉପଯୁକ୍ତ ପ୍ରାର୍ଥୀକି ଭୋଟ ଦେବା ଦରକାର। ଆଉ ଯେ ଇଏ ଆମ ପଟର, ସେ ତାଙ୍କ ପଟର, ଏମିତି ଭାବିକି ଭୋଟ ନ ଦିଅନ୍ତୁ। ଯିଏ କାମ ପ୍ରକୃତ କରିବେ, ତାଙ୍କୁ ଆମେ ଉପଯୁକ୍ତ ପ୍ରାର୍ଥୀ ବାଛିବା ଦରକାର। ନା, ଆମ ଗାଁର ଧୁମଧାମରେ ହେଉଥିଲା। ସମୟ ଥିଲା, ଦୋଳ ଦୋଳ ଭୋଗ ଖାଉଥିଲେ। ଭୋଗ ଖାଇଦେଲେ, ଦୋଳ ଠାକୁର ଭିତରକୁ ପଳେଇଲେ, ଯାତ୍ରା ବନ୍ଦ କରିଦେଲେ। ଯାତ୍ରାଟାକୁ ବନ୍ଦ କରିଦେଉଛନ୍ତି। କାହିଁକି ଯାତ୍ରାଟା ବନ୍ଦ କରିଦେଲ? ତାହେଲେ ତୁମେ ଇମ୍ପୋର୍ଟାଣ୍ଟ ଭାବୁଛ କ'ଣ ନା ଭୋଟ ପାଇଁ। ଭୋଟ ପାଇଁ ତୁମେ ଇମ୍ପୋର୍ଟାଣ୍ଟ ଭାବିଲ ଆଉ ଦୋଳ ଯାତ୍ରାଟାକୁ ଠକ୍ ଠାକ୍ ବନ୍ଦ କରିଦେଉଛ, ହୋଲିଟା ବନ୍ଦ କରିଦେଉଛ। ହଁ, କରୋନାରେ ତ 3 ବର୍ଷ ବନ୍ଦ ହେଲା। ତାପରେ ଏବେ ତ କରୋନା ନାହିଁ। ଏବେ କେମିତି ହୋଲି ବନ୍ଦ ହେଉଛି? ଏବେ କେମିତି ଦୋଳ ବନ୍ଦ ହେବ? ଯାତ୍ରା କ'ଣ ପାଇଁ? ଗାଁର ଗୋଟେ ପୂର୍ବପୁରୁଷରୁ ଯାତ୍ରା ହେଇ ଆସୁଥିଲା। 7 ରାତି ଆମର ପାଲା ହେଉଥିଲା। ଏବେ 7 ରାତି ପାଲା ବନ୍ଦ କରିକି 5 ରାତି କଲେଣି। ହଁ, ତେଣୁକରି ଗାଁର ଏକତା ନାହିଁ। ତେଣୁକରି ଯେଉଁ ଗାଁରେ ଏକତା ନାହିଁ, ସେ ଗାଁରେ କିଛି ନାହିଁ। ମୋର ଶେଷ ଚୟନଟା ଗୋଟିଏ କଥା ଯେ ଆମର 19 ନମ୍ବର ୱାର୍ଡ଼ରେ ଯେଉଁ ତିନି ପ୍ରାର୍ଥୀ ଠିଆ ହେଇଛନ୍ତି, ସେମାନେ ଯଦି ପ୍ରକୃତ ଭଲ କାମ ଗାଁ ଲୋକଙ୍କ ପାଇଁ କିଛି କରିବେ, ରାସ୍ତାଘାଟ କାମ କଲେ, ପାଣି ଜିନିଷଟା କଲେ, ସବୁ ଜିନିଷଟା ଯଦି ସମାଧାନ ଠିକ୍ସେ କରିପାରିବେ, ତାହେଲେ ଆମକୁ ଲାଗିବ, ଆମକୁ ନିଜକୁ ଫିଲ୍ ଲାଗିବ ଯେ କାମଟା ଯଦି ସେ ଠିକ୍ସେ କରିପାରୁଛନ୍ତି, ତାହେଲେ ଆମେ ତାଙ୍କୁ ଦେବୁ, ଉପଯୁକ୍ତ ପ୍ରାର୍ଥୀ ଭାବିକି ଦେବୁ। ମୁଁ ଏତିକି କହି ରହୁଛି।